ତ ଚାଲନ୍ତୁ ଏ ଭାଇ ଜଣଙ୍କୁ ପଚାରିବା। ଆଚ୍ଛା ଭାଇ, ଏଠି ତୁମର ମଉସା ମାଉସୀ କ'ଣ ହେବେ? और मौसा ହୁଁ, मौसा मौसी ହୁଁ। ମଉସା ମାଉସୀ ହେବେ, हाँ अजा आई ଅଜା ଆଈ ହେବେ। ଆଉ ଏମାନଙ୍କର ଦେଖାଶୁଣା କିଏ କରୁଛି? ଆପଣ? हाँ बेड़े बेड़े आसती ବେଳେବେଳେ ମେଡ଼ିସିନ ଫେଡ଼ିସିନ ଆଣିତେ ଯାଉଛନ୍ତି ନା ଏମାନେ ଏକୁଟିଆ ହିଁ ଯାଉଛନ୍ତି? आईनी एकुटे जाऊँगी ମଉସାଙ୍କୁ ନେଇକି ଯାଉଛନ୍ତି? ना सी एकुटे जाऊँगी मौसा तो चली पारनी पाखे पैसा पत्र थे सीना जी गाड़ी मोटर ଆଉ ମାଉସୀ, ଆଜି କ'ଣ ମଉସା ପାଇଁ କ'ଣ ବନେଇଛ? ସେଇ ପଖାଳନି ଖାଇବା ଆଉ ଇନା ତ ଚାଉଳ ନାଗିଯିମି। ନା ନାହିଁ ମଉସା କ'ଣ କରୁଛ? ଏଇ ବସିଛି। ବସିଛ? ଆଉ ଜ୍ୱର ଭଲ ହେଲା ନା ନାହିଁ? ଏଇଠି ହେଇନି? ଏଇଠି ଭଲ ହେଇନାହିଁ। ଆଉ ଆଉ ଥରେ ମେଡ଼ିକାଲ ଯାଇଥିଲ ନା ନାହିଁ? ନା ଯିବି କିଛି ତ ବେଶୀ ଗୁଡ଼ା ଅଛି ଏଇଗୁଡ଼ା କେମିତି ଆଉ ଘରେ ଯେ ଆଉ କିଏ ଅଛନ୍ତି? ଘରେ ଆଉ କେହି ଆଉ ଆଜି ତ ଦେଖିପାରୁଥିବେ ମଶା ଜଣକ ଖଟରେ ବସନ୍ତି ଆଉ ଗୋଟେ ମାଉସୀ ଅଛନ୍ତି ଦେଖନ୍ତି। ମାଉସୀ ବସନ୍ତି, ତାଙ୍କ ଘରେ କେହି ନାହାନ୍ତି। ଏ ଗାଁ ତ ଗୋଟେ ଭାଇ ଆସିଛନ୍ତି, ଏ ଯାହା ଆସିକି ଦେଖା ଦେଖି କରୁଛନ୍ତି। ଆଉ ତ ମଉସା ଖାଇଲ ନା ନାହିଁ? ନା ମୁଁ ତ ଖାଇନି। କିଛି ଖାଇନ? ରୋଷେଇ କ'ଣ ହେଇଛି? ନା ମୋର ଖିଏ ଯାଇକି କେତେବେଳେ 9ଟା ବଜେ। ମାଉସୀ କ'ଣ ରୋଷେଇ କ'ଣ ହେଇଛି? ଦେଖିପାରୁଥିବେ ଆଜି ମୁଁ ଆସି ପହଞ୍ଚି ଯାଇଛି ଆମର ଦାଢ଼ିଆ ସାହି। ରାମ ମଉସା, ତୁମର ନାଁ କ'ଣ? ମୋ ନାଁ ତ ବୁଧୁ ସେଇ। କି? ବୁଧୁ ସେଇ ବୁଧୁ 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 ସେଇ। ଆଗରୁ ବି ଗୋଟେ ଭିଡ଼ିଓରେ ଦେଖାଉଥିଲେ ଏ ମଉସାଙ୍କୁ ଯେ ତାଙ୍କ ଗୋଡ଼ ଖରାପ ଅଛି ଆଉ ସେ ଗୋଡ଼ଟା ଠିକ୍ କରିବା ପାଇଁ ବହୁତ ପଇସା ଦରକାର। ତ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି ଯେ ମଉସାଙ୍କୁ ଟିକେ ସମସ୍ତେ କିଛି ହେଲ୍ପ କରନ୍ତୁ। ଯେତେବେଳେ ବି ଇଏ ଭଲ ଥିଲା ସମସ୍ତଙ୍କର କାମ ବି କରୁଥିଲା, ବିଲ କାମ ହଉ ଇତ୍ୟାଦି କାମ ସମସ୍ତଙ୍କ ପାଖକୁ ଯାଉଥିଲା। ଏବେ ଯେହେତୁ ମଉସା ଅସୁବିଧାରେ ଅଛି, ତାଙ୍କୁ ସମସ୍ତେ ଟିକେ ହେଲ୍ପ କରନ୍ତୁ। ତ ମଉସା କେଉଁ ମେଡ଼ିକାଲ ଯାଇଥିଲ? ମେଡ଼ିକାଲ ମୁଁ ଜାଣେ ତ ଦୋକାନ କହୁ ହେଇଗଲା ମୁଁ ତ ଜାଣେ ନାହିଁ କେଟା ମେଡ଼ିସିନ ସେ ମେଡ଼ିସିନ ଯାଇକି ମୁଁ ଜାଣେ ନାହିଁ କୋଚିଂ ମୁଁ ଜାଣେ ନାହିଁ ନା ଜାଣିକି ତାକୁ ବୁଲିଛି। ମଉସାକୁ କିଛି ହେଲ୍ପ କରିବା ଆମ ତରଫରୁ, ମୋ ତରଫରୁ ଯାହା ବି ହେବ ସକ୍ଷମ ତ ମଉସାଙ୍କୁ ଦେବା। ମଉସା ପଇସା ନିଅ। ଆର ହାତଟା କାମ କରୁନି ଆଉ ଚଲେଇ ପାରୁନି। ଆଉ ଏଇ ପଇସା ଯାହା ବି ଇଚ୍ଛା ହେବ ଖାଇବ ହେଲା। ହଁ ଯାହା ଅଛି ଚେଷ୍ଟା କରିବି। ହଉ ତାହେଲେ ଆଉ କ'ଣ କହିବ ରଖୁଛି। ବାକି ଆଉ ସମସ୍ତେ ଟିକେ ହେଲ୍ପ କରନ୍ତୁ। ଏ ଭାଇ ବି ବହୁତ ପରିଶ୍ରମ କଲାଣି ଏମାନଙ୍କ ପାଇଁ। ତ ଆଜିର ଭିଡ଼ିଓ ଏତିକି। ଆଉ କେଉଁଦିନ ଟାଇମ୍ ହେବ ଆହୁରି ବେଳେବେଳେ ମଉସାଙ୍କ ପାଖକୁ ଆସୁଥିବି ଆଉ କିଛି ହେଲ୍ପ କରୁଥିବି। ଦୟାକରି ଆପଣମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେମିତିକି ଆହୁରି ଅଧିକରୁ ଅଧିକ ମୁଁ ହେଲ୍ପ କରିପାରିବି।